ସାର୍ ନମସ୍କାର, ଆପଣଙ୍କ ନାଁ କୁହନ୍ତୁ ଆଉ ୱିକିପିଡ଼ିଆରେ ଆପଣ କେବେ ଯୋଗଦାନ ଆରମ୍ଭ କଲେ କୁହନ୍ତୁ। ମୋ ନାଁ ସୁଭାଷ ଚନ୍ଦ୍ର ରାଉତ, କେବେ ଜଏନ୍ କଲି ତ ମୁଁ ଭୁଲି ହେଇଗଲାଣି, ଚାରି ମାସ ହେଇଯିବ, ପାଞ୍ଚ ମାସ ହେଇଯିବ। କେମିତି ଆପଣ ଆରମ୍ଭ କଲେ ୱିକିପିଡ଼ିଆରେ ଲେଖିବା? ଲେଖାଲେଖି କରିବାର ମୋର ଆଗ୍ରହ ଥିଲା, କିନ୍ତୁ ସୁଯୋଗ ମିଳୁନଥିଲା। ପର୍ଟିକୁଲାର୍ଲି ଏହିସବୁରେ ଯେଉଁଥିରେ କମନ୍ ଲୋକ ସାଧାରଣ ଏହାର ବେନିଫିଟ୍ ପାଇବେ, ସେଥିଯୋଗୁଁ ମୁଁ ଇଣ୍ଟରେଷ୍ଟେଡ଼୍ ଥିଲି। ଯେନେ ଫେସବୁକ୍ରେ ଦେଖୁଥିଲା ବେଳେ ଗୋଟେ ଦେଖିଲି ୱିକିପିଡ଼ିଆରେ ଜଏନ୍ କରିବେ କି, ମୁଁ ୟେସ୍ ମାରିଲି। ତାପରେ କିନ୍ତୁ କିଛି ଫିଡ଼୍ବ୍ୟାକ୍ ଆସିଲାନି। ତାପରେ ବହୁତ ଦିନ ପରେ ଫେର ଆଉ ଜଣେ କି ୱିକିପିଡ଼ିଆ କଥା ଥିଲା, ସେଠି ମୁଁ କହିଲି କ'ଣ ଏ ୱିକିପିଡ଼ିଆ। ତାପରେ ମୁଁ ଗଲି ସାଇଟ୍କୁ, ଗଲି ସାଇଟ୍କୁ ଯାଇକରି ମୁଁ ନିଜେ ଗୋଟେ ଆର୍ଟିକଲ୍ ସେଠି ଲେଖି ପକାଇଲି। ଲେଖି ପକାଇଲା ପରେ ଆମର ମୃତ୍ୟୁଞ୍ଜୟ ବାବୁ ମୋତେ ଧରିଲେ, କହିଲେ ଆପଣ ଏଠି ଲେଖନ୍ତୁନି, ଇନକ୍ୟୁବେଟର୍ରେ ଲେଖନ୍ତୁ। ମୁଁ କହିଲି ଇନକ୍ୟୁବେଟର୍ ତ ରୋଗୀମାନେ ସବୁ ରୁହନ୍ତି, ସବୁ ଭଲ ହେଲା ପରେ ବାହାରନ୍ତି। ମୁଁ ଯାଏ ଯେହେତୁ ପ୍ରଥମ, ମୁଁ ଯାଏ ଇନକ୍ୟୁବେଟର୍କୁ ଯାଏ, ସେଇଠି କାମ କରେ, ସେଇଠି ଚାଲିଛି ଆଜି ଯାଏ ଇନକ୍ୟୁବେଟର୍ରେ। ତାପରେ କ'ଣ ହେଉଛି ମୁଁ ଜାଣିନି, ସେ ବାବୁ ଜାଣିଥିବେ। ଆଚ୍ଛା, ୱିକିପିଡ଼ିଆରେ ଆପଣ କେଉଁ ସବୁ ଉପରେ ଲେଖାଲେଖି କରନ୍ତି? ମୁଁ ମେଡ଼ିକାଲ୍ ଟପିକ୍ ସବୁ ଲେଖୁଛି। ତାପରେ ପୋଏମ୍ ସବୁ ବିଖ୍ୟାତ କବିମାନଙ୍କର ପୋଏମ୍ ସବୁ ଟ୍ରାନ୍ସଲେଟ୍ କରିକିରି ମୁଁ ଲେଖୁଛି। ତା ଦେହରୁ ମୋର ଗୋଟେ ପର୍ଟିକୁଲାର୍ ଇଣ୍ଟରେଷ୍ଟ ଥିଲା ସନ୍ତ କବିରଙ୍କର ଲେଖା। ମୁଁ ସେଥିରେ କେମିତି ଇଣ୍ଟରେଷ୍ଟେଡ଼୍ ହେଲି ସେ ବି ଗୋଟେ ଛୋଟ କାହାଣୀ। ଦିନେ ଏମିତି ଦେଖୁଥାଉ ଗୋଟେ ଜାଗାରେ ଦେଖିଲି ଯେ, ମାନେ ଏମିତି ବିଭିନ୍ନ ଇଏରେ ଦେଖିଲା ବେଳକୁ ସନ୍ତ କବିର କିଏ ତ ଜାଣିନୁ, ସନ୍ତ କବିର ସେଠୁ କ୍ଲିକ୍ କଲି। ତା ଦେହରେ ଲେଖା ହେଇଛି ଯେ ହି ଇଜ୍ ଦ ସେକେଣ୍ଡ ମୋଷ୍ଟ କୋଟେଡ଼୍ ପୋଏଟ୍ ଅଫ୍ ଇଣ୍ଡିଆ। ସେଇଟା ମୋର ଫ୍ୟାସିନେସନ୍କୁ ଡ୍ର କଲା ଯେ ଏଭଳି ଜଣେ ଅଛନ୍ତି ଇଣ୍ଡିଆର ସେକେଣ୍ଡ ମୋଷ୍ଟ କୋଟେଡ଼୍, ଆମେ ତାଙ୍କ ବିଷୟରେ କିଛି ଜାଣୁ। ତେଣୁକରି ମୁଁ ତାଙ୍କ ଲେଖାଗୁଡ଼ିକ ପଢ଼ିଲି। ପଢ଼ିଲା ପରେ ଯଦିଓ ସେଗୁଡ଼ାକ ରିଲିଜିୟସ୍ କିନ୍ତୁ ବହୁତ ଉପାଦେୟ, ତାଙ୍କ ପଢ଼ିଲେ ଆତ୍ମା ଥଣ୍ଡା ହେଇଯିବ। ସେଗୁଡ଼ା ପଢ଼ି ପଢ଼ି ଆସ୍ତେ ଆସ୍ତେ ମୁଁ ପ୍ରାୟ 1000 ଖଣ୍ଡେ ପୋଏମ୍ ମୋ ପାଖରେ ଅଛି କମ୍ପାଇଲ୍ ହେଇକରି, ତାହା ଗୋଟେ ଗୋଟେ ଆସ୍ତେ ଆସ୍ତେ ମୁଁ ଛାଡ଼ୁଛି ଯେଉଁମାନେ ଇଣ୍ଟରେଷ୍ଟେଡ଼୍ ହେବେ ପଢ଼ିବେ। ତା ଛଡ଼ା ହରିବଂଶ ରାୟ ବଚ୍ଚନ ବିଖ୍ୟାତ ଲୋକ, ତାଙ୍କର ବି ମୁଁ ଟ୍ରାନ୍ସଲେଟ୍ କରୁଛି। ହଁ, ପ୍ରାୟ ସେଥିରୁ ପ୍ରାୟ 20 ଖଣ୍ଡେ ବୋଧ ମୁଁ କରିସାରିଲିଣି। ଆଉ ନେକ୍ସଟ ମୈଥିଲ ଶରଣ ଗୁପ୍ତକୁ ମୁଁ ଟାର୍ଗେଟ୍ ରଖିଛି, ଏଇଭଳିଆ ଧୀରେ ଧୀରେ କରି ଆସୁ। ୱିକିପିଡ଼ିଆ ଲେଖିବାରେ ଆପଣଙ୍କର କ'ଣ ପ୍ରେରଣା, କ'ଣ ଆପଣଙ୍କ ପାଇଁ ପ୍ରେରଣା? ତ ମୋତେ କେହି ଦେଇନାହାନ୍ତି, କିନ୍ତୁ ମୁଁ ଦେଖିଲି ସେ ଓଡ଼ିଆ ଭାଷାକୁ ଟିକେ ଉନ୍ନତ କରିବାରେ ଲୋକ ଅଭିମୁଖୀ କରିବା ପାଇଁ ଇଣ୍ଟରେଷ୍ଟ ନେଇକରି ମୁଁ କହୁଛି। ଆଚ୍ଛା, ଏଇଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ତା ପାଇଁ ଆପଣଙ୍କର କିଛି ରହିଛି କି ଆପଣ ଚାହୁଁଛନ୍ତି କିଛି ହଉ ଯାହାଦ୍ୱାରା ଅଧିକ ଲୋକ ଜାଣିବେ? ଲୋକମାନେ ତ ମୋର ସେ ବିଷୟରେ ବିଶେଷ ଭଲ ଜ୍ଞାନ ନାହିଁ, ଲୋକ ପାଖ କେମିତି ଯିବ, କିନ୍ତୁ ମୁଁ ଯାହା ଜାଣିଛି କିଛିଟା ଆଡ଼ଭର୍ଟାଇଜମେଣ୍ଟ ଦରକାର, କିଛିଟା ଆଡ଼ଭର୍ଟାଇଜମେଣ୍ଟ ଜାଣିବେ କେମିତି। ହଁ, କିଛିଟା ପ୍ରଚାର ନହେଲେ ଲୋକ ଜାଣିବେ କେମିତି ଏଇଟା ଅଛି। ଆମକୁ ଗୋଟେ କିଏ କହିଲା ଗୁଗୁଲ୍ ଅଛି ତୁମେ କର, ଗୁଗୁଲ୍ ଗଲୁ, ସୁତରାଂ ଏଇଟା ଗୋଟେ ଅଛି, ଏଇଟା ଉପାଦେୟ, ତା ଦେହରେ ଆର୍ଟିକଲ୍ ମିଳିବ। ଲୋକଙ୍କର କନସିୟସନେସ୍ ନାହିଁ, ଯେମିତି ମୁଁ ନିଜେ ସେଇଟା ଦେଇକରି ବି ମୁଁ 6 ମାସ କି ବର୍ଷ ସେମିତି ରହିଲି, କିଛି ହେଇପାରିଲାନି। ତେଣୁକରି କିଛି ଆଡ଼ଭର୍ଟାଇଜମେଣ୍ଟ କେମିତି ପ୍ରଚାର କେମିତି ହେବ ସେ ଦିଗରେ କିଛିଟା ଧ୍ୟାନ ଆବଶ୍ୟକ ମୋ ମତରେ। ଯେଉଁମାନେ ଭାଗ ନେବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଆ ଭାଷାରେ କିଛି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କହିବେ ଯେଉଁମାନେ ୱିକିପିଡ଼ିଆ ବିଷୟରେ କେବେ କିଛି କରିନାହାନ୍ତି ବା ଜାଣିନାହାନ୍ତି? ଯେଉଁମାନେ ଜାଣିନାହାନ୍ତି ସେମାନେ ଯଦି ଚାହିଁବେ ସେମାନେ ସାହାଯ୍ୟ କହିଲେ ଆମେ ସାହାଯ୍ୟ କରିବୁ। କ'ଣ ଆମେ ଯେତିକି ଜାଣିଛୁ ସେତିକି ସାହାଯ୍ୟ କରିବୁ, ସେମାନେ କରିବେ। କାରଣ ଏଇଟା ହେଉଛି ସ୍ପ୍ରେଡ଼ିଂ ମେଥଡ଼, ଜଣେ ଜଣକୁ ସାହାଯ୍ୟ କଲେ ସିଏ ଆଉ କାହାକୁ ସାହାଯ୍ୟ କରିବ, ସେ ଆଉ କାହାକୁ ସାହାଯ୍ୟ କରିବ, ଏମିତି। କାରଣ ଏଡ଼େ ବଡ଼ ପ୍ରୋଜେକ୍ଟ କିଏ ଜଣେ ଦୁଇ ଜଣ ତ କରିପାରିବ, ସମ୍ଭବ ନୁହେଁ। ଲକ୍ଷ ଲକ୍ଷ ଲେଖା ଯେଉଁଠି ରହୁଛି ଜଣେ କେତେ ପରିଶ୍ରମ କଲେ କରିପାରିବ, ସମ୍ଭବ। ଆଜିକାଲିର ଯୁଗରେ ଯେଉଁଠି ଓଡ଼ିଆଠୁ ଓଡ଼ିଆ ଭାଷାଠୁ ଲୋକ ଦୂରେଇ ଯାଉଛନ୍ତି, ଆପଣ ସେଇମାନଙ୍କ ପାଇଁ କେତେ କାମରେ ଆସିବ ଓଡ଼ିଆ? ଯାଉଛନ୍ତି କାରଣ ସେମାନେ ଉପାଦେୟ ଲେଖା ପାଉନାହାନ୍ତି। ଦ୍ୱିତୀୟରେ ହେଲା ବହି କିଣିବା ବଡ଼ କଷ୍ଟ ଆଜିକାଲି, କେତେ ବହି କିଣିବ, ବହି ରଖିବ କେଉଁଠି, ବହି ଚିରିଯିବ, ଏଇଠି ତ ଚିରିବାର କଷ୍ଟ ନାହିଁ। ରହିଲା ପରେ ମାନେ ଯେତେବେଳେ ମନ ହେଲା ପଢ଼ିଲ, ନିଜ ପିଲାମାନଙ୍କୁ ପଢ଼ିବାକୁ ଦେବ, ସାଙ୍ଗସାଥିମାନଙ୍କୁ କହିବା ପାଇଁ କିଛି ମୂଲ୍ୟ ଦେବାକୁ ପଡ଼ିବ। ହଁ, ସୁତରାଂ ଏ ତ କିଛି ପଇସା ପଡ଼ୁନି ଫ୍ରି। ସୁତରାଂ ନିଜ ଜ୍ଞାନ ବର୍ଦ୍ଧନ କରିବାକୁ ଯଦି ଇଚ୍ଛା ତାହେଲେ ଏଇଟା ହିଁ ଠିକ୍ ମେଥଡ଼।
ଆପଣଙ୍କୁ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଦେବା ପାଇଁ। ଥ୍ୟାଙ୍କ ୟୁ, ଆପଣଙ୍କର ବହୁତ ଧନ୍ୟବାଦ।